ହାଇ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ଜିନିଷ ଭାବିଲି, ମନରେ କ'ଣ ହେଲା, ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହେଁ। ମୁଁ ଯେଉଁ ରେଗୁଲାର ଭିଡ଼ିଓ ବନାଉଛି, କହୁଛି, ମୋର ଲାଇଫରେ ଯାହା ଘଟୁଛି ସେୟା କହୁଛି, ତ କିଛି ଲୋକ ଏମିତି ଭାବୁଛନ୍ତି କ'ଣ ନା ତା ଲାଇଫରେ କ'ଣ ସଦାବେଳେ ଖାଲି ଦୁଃଖ ପଡ଼ୁଛି, ଖାଲି ସଦାବେଳେ ଭିଡ଼ିଓରେ ଆସି ଗପୁଛି। ତ ମୁଁ ତାଙ୍କୁ ଗୋଟେ ଜିନିଷ କହିବାକୁ ଚାହେଁ, ତ ଥରେ ତ ମୋ ସହିତ ମିଶ ଆଉ ଥରେ ମୋ ଜାଗାକୁ ଥରେ ଆସି ଦେଖ, ମାନେ ମୁଁ କେମିତି କ'ଣ ଅଛି, ମୋ ଲାଇଫରେ କେମିତି କ'ଣ କେତେ ସବୁ ଘଟୁଛି, କ'ଣ କେତେ ଦୁଃଖ କେତେ ସୁଖ, ତୁମେ ନିଜେ ମିଶ, ମୋତେ ଜାଣ। ଆଉ ତାଙ୍କ କଥା ଶୁଣିକି ମୋତେ ବି ସତ କଥା ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନି ଆଉ। କାରଣ ସଦାବେଳେ ଦୁଃଖ କଥା କହିଲେ ହିଁ ଲୋକମାନେ ଚିଡ଼ି ଯାଉଛନ୍ତି, କ'ଣ ସଦାବେଳେ ତାର ଦୁଃଖ କଥା ଖାଲି କହୁଛି। ତ ଗୋଟେ କଥା କହ ଭାଇ, ମୋ ଲାଇଫରେ ଦୁଃଖଟା ହିଁ ମାନେ ଚାଲୁଛି ବୋଲି ମୁଁ ଜଣାଉଛି ନା କି ଏଇଟା ମୁଁ ମିଛ କଥା କହୁଛି, ସେଇଟା ନୁହେଁ। ଆପଣମାନେ ମୋତେ ବୁଝିବାକୁ ଚେଷ୍ଟା କର, ମାନେ ମୋ ଲାଇଫରେ କ'ଣ ହେଉଛି ଏଇଟା ଆପଣମାନେ ଜାଣ। ତ ମୁଁ ମିଛ କଥା କହେନି, ଯେଉଁଟା ସତ ସେଇଟା ହିଁ କହେ। ତ ମୋ କ୍ୟାନ୍ସର ଜର୍ଣ୍ଣି ବିଷୟରେ ଯାହା ଯେତେ ସବୁ ଘଟଣା ଘଟେ, ତ ଏଥିପାଇଁ ମୁଁ ସବୁ କଥା ମାନେ କହିପାରେନି, କାରଣ ଆପଣ ଚିଡ଼ିଯିବେ ବୋଲି ମୁଁ ସବୁ କିଛି ଦେଖାଏନି। କାରଣ ଟିକେ ଟିକେ ହିଁ କୁହେ କି ଏଇ ଜିନିଷଟା ଆଜି ମେନ୍ ମେନ୍ ପଏଣ୍ଟ କହେ। ଯଦି ମୁଁ ସବୁ କଥା କହିବି ନା, ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି ବୋଲି ସବୁ କଥା କୁହେନି। ତ ମୋ ମନରେ ସେଇଟା ଥାଏ କି କ'ଣ କାଳେ ଭିଡ଼ିଓ ଦେଖିଲେ ଚିଡ଼ିଯିବେ ବୋଲି ମୁଁ ସେଥିପାଇଁ ମେନ୍ ମେନ୍ ପଏଣ୍ଟ ହିଁ କହେ ଆଉ ସବୁ କିଛି କଥା ଲମ୍ବା ହେଇନି। ତ ଏମିତି ଥିଲା କିଛି କଥା। ଆଉ କିଛି ଲୋକ କଥା ବି ମାନେ ମୁଁ ଶୁଣିଛି କିଛି ଲୋକଙ୍କଠୁ, ଏମିତି ଲୋକ କିଛି ଲୋକ କହୁଛନ୍ତି ସଦାବେଳେ ଖାଲି ଦୁଃଖ ବିଷୟରେ କହୁଛି, ସୁଖ କିଛି। ଭାଇ, ସୁଖ କୁଆଡ଼େ ଆସିବ? 2 ବର୍ଷ ହେଲା କ୍ୟାନ୍ସର ଜର୍ଣ୍ଣିରେ ମୁଁ ଚାଲୁଛି। ମୋ ମାନେ ମୋ ପରିସ୍ଥିତି କ'ଣ ଏଇଟା ଆପଣମାନେ ବୋଧେ ଜାଣିନାହାନ୍ତି। 2 ବର୍ଷ ଭିତରେ ଗୋଟେ ମାନେ କ'ଣ କହିବି, ଜିରୋ ବ୍ୟାକଗ୍ରାଉଣ୍ଡର ପିଲା ସେ କେମିତି କ'ଣ ଷ୍ଟ୍ରଗଲ୍ କରୁଛି, ଏଇଟା ଆପଣ ନିଜେ ଜାଣିବା ଦରକାର। ଗୋଟେ ପିଲା କାମ ଧନ୍ଦା କରୁନି, ଯାହା ବି ଯାହା ହଉ, ଯାହା ବି ଏତେ ରୋଜଗାର କରୁଛି ସବୁ ମେଡ଼ିକାଲରେ ଯାଉଛି। ତା ପଛରେ ବି ଗୋଟେ ଛୋଟ ଛୁଆ ତାର ଅଛି। କେମିତି କ'ଣ ଚଳିବ, କ'ଣ ଥରେ ଭାବିଛ? ଥରେ ଭାବନ୍ତୁ ଆପଣ। ତ ମିଛ କଥା କହି ଆପଣ ମୁଁ ପାଇବି କ'ଣ? ତ ମୁଁ ଏଇ ଭିଡ଼ିଓରୁ କିଛି ପଇସା ବି ଇନକମ୍ ଆଜି ଯାଏଁ ମୁଁ କରୁନି। ଯଦି ଇନକମ୍ ହେତେ ଫେମସ୍ ହେଇଥାନ୍ତି, ତ ମୁଁ ଇନକମ୍ ନିଶ୍ଚିନ୍ତ ଭାବରେ କରିଥାନ୍ତି। ତ ଯଦି ଆପଣମାନେ ସପୋର୍ଟ କରିବେ, ନିଶ୍ଚିନ୍ତ ଭାବରେ ଏଇ କାମଟି ସଫଳ ହେବ। ତ ନା କି ରାଗ ରଖି ଲାଇକ୍ ନ ଦେବା, ସେୟାର ନ କରିବା, ଏଇଟା ଏଇ ଜିନିଷ କଲେ ଗୋଟେ ଲୋକ ଗ୍ରୋଥ୍ କରିପାରିବନି କେବେ ବି। ତ ଏତିକି ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ ମୋତେ, ଯେଉଁମାନେ ଭଲ ପାଉଛନ୍ତି। ଆଉ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଏ। ତ ଆପଣମାନେ ସଦାବେଳେ ମୋ ସାଥିରେ ଅଛନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଭାବରେ ସେୟାର ସେୟାର କରିବେ। ଯଦି ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।